ବିଜେପି ମହାଦୁର୍ନୀତି ମାମଲା, ଦୁଇ ପୂର୍ବତନ ବ୍ୟାଙ୍କ କର୍ମଚାରୀଙ୍କ ସମେତ ତିନି ଗିରଫ। ରାଜଧାନୀ ଭୁବନେଶ୍ୱରରେ ବିଭତ୍ସ ହତ୍ୟାକାଣ୍ଡ, ୟୁନିଟ୍ ଚାରି ଅଞ୍ଚଳରେ ଘଟିଛି ଏହି ହତ୍ୟାକାଣ୍ଡ। ଉପନିର୍ବାଚନ ପାଇଁ ଉଠୁଛି ପଡ଼ୁଛି ବିଜେପୁର, ଡେରା ପକାଇଛନ୍ତି ଷ୍ଟାର କ୍ୟାମ୍ପେନର। ପୁଣି ଇତିହାସ ରଚିଲା ଜିଓ, ଲଞ୍ଚ କଲା ଟେଲିକମ୍ ଜଗତର ସବୁଠୁ ବଡ଼ ଅଫର। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ବୋର୍ସିଂ ଗ୍ରାମର ଭାଲୁ ଆକ୍ରମଣ। ଦେବରାଜ ନାୟକ ଗାଧୋଇ ଯାଇଥିବା ବେଳେ ପୋଖରୀ ନିକଟରେ ଭାଲୁ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଛନ୍ତି। ସେଲ୍ଫି ଅଧିକ ନେଉଛନ୍ତି କି, ସେଲ୍ଫାଡାଇସ୍ର ବେମାରୀର ଶିକାର ହୋଇପାରନ୍ତି। କ୍ୟାମେରାରୁ ନିର୍ଗତ ହେଉଥିବା ନୀଳ ରଙ୍ଗର ବିକରଣ ଡିଏନ୍ଏ ଉପରେ ପ୍ରଭାବ ପକାଏ, ଏହି କାରଣରୁ ତ୍ୱଚା ମରାମତି କ୍ଷମତା ଖରାପ ହୋଇଯାଏ। ସେଲ୍ଫି ନେବା ଅଭ୍ୟାସ ଆପଣଙ୍କୁ ମାନସିକ ରୋଗ ମଧ୍ୟ କରିପାରେ।